ପୁଣି ଦେଖିବା କନ୍ୟା ରାଶିର ଭାଇ ଭଉଣୀମାନେ 12-6, 13-6, 14-6, ଯେଉଁ ମଙ୍ଗଳ ଚଳନ ହେଉଛନ୍ତି ଜୁନ୍ 7ରୁ ଜୁଲାଇ 28 ପର୍ଯ୍ୟନ୍ତ, ସେ କ'ଣ ଫଳ ଦେବେ ଦେଖିବା ଏ ତିନି ରାଶିକି। ନା ମଙ୍ଗଳ ହେଲେ ଦ୍ୱାଦଶ। ଦ୍ୱାଦଶ ମଙ୍ଗଳ ହେଲା ସମାଲୋଚନା, ଗଣ୍ଡଗୋଳ, ବିପୁଳ ବ୍ୟୟ, ସ୍ଥିତ ଫଳ। ଦୃଷ୍ଟି ଫଳ କ'ଣ? ନା ମଙ୍ଗଳ ଚତୁର୍ଥ ଦୃଷ୍ଟି ତୃତୀୟ ସ୍ଥାନ ବିଛା ରାଶିକୁ, ନିଜ ଗୃହକୁ, ଭ୍ରାତୃ ସମ୍ପର୍କ ଭଲ, ସାହସ ବଢ଼ିବ, ପ୍ରତ୍ୟେକ କାମରେ ଆପଣ ହାତ ଦେବେ, ଆପଣ ସେଥିରେ ନିଶ୍ଚୟ ଜୟଯୁକ୍ତ ହେବେ। ସପ୍ତମ ଦୃଷ୍ଟି ଷଷ୍ଠ ସ୍ଥାନ ଶନି କ୍ଷେତ୍ରକୁ, କୁମ୍ଭ ରାଶିକୁ, ଅସ୍ତ୍ରାଘାତ, ବ୍ୟୟ ଅଧିକ ରହିବ, ନଳିଗୋଡ଼ରେ ସମସ୍ୟା କିଛି ରହୁଛି, ପେଟରେ କିଛି ସମସ୍ୟା ରହିବ, ଗୁପ୍ତରେ ଶତ୍ରୁ ଗୁପ୍ତରେ କିଛି କ୍ଷତି କରିପାରନ୍ତି। ଅଷ୍ଟମ ଦୃଷ୍ଟି ସପ୍ତମ ସ୍ଥାନ ବୃହସ୍ପତି କ୍ଷେତ୍ରକୁ, ସ୍ତ୍ରୀ ସହ ସମ୍ପର୍କ ଭଲ ରହିବ, ଯଦି ସମ୍ପର୍କ ନଥିବ ଭଲ ରହିବ, ବ୍ୟବସାୟ ଭଲ ଚାଲିବ, ତାପରେ ସାଙ୍ଗସାଥି ସହ ସମ୍ପର୍କ ଭଲ, ଉତ୍ତମ ପଦ ପାଇବେ ଏବଂ ବିଦେଶ ବି ଯାତ୍ରା ଅଛି, ଗାଡ଼ି ମଟର କିଛି କ୍ରୟ କରିପାରନ୍ତି, ଭଲ ନୂଆ ଗାଡ଼ି ଘରକୁ ଆସିବ କ୍ରୟ କରିପାରନ୍ତି। ଏସବୁ ଦେଢ଼ ମାସ ଭିତରେ ରହୁଛି। ପ୍ରତିକାର ବିଶେଷ ଆବଶ୍ୟକ ନାହିଁ। ଓଁ ମଂ ମଙ୍ଗଳ ମହାଗ୍ରହାୟ ନମଃ, ଯଦି ଏହାକୁ ଜପ କରିପାରିବେ 108 ଥର ଦିନକୁ ବା ପ୍ରତି ମଙ୍ଗଳବାର ଦିନ କି ଗୋଟେ ଦୀପଟିଏ ବସାଇ ପାରିବେ ହନୁମାନ ପାଖରେ, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ବିଶେଷ ମାନେ ଅସୁବିଧା ନାହିଁ। 170% ଫଳ ଭଲ ରହିଛି। ଫେର ଦେଖିବା ଅଲଗା ରାଶି।